ভগবান তোম পাখে কি অপরাধ করিଥିଲି কি ভুল করিଥିଲି তুমি মো বড় পুଅକୁ ମୋଠୁ ଛଡ଼େଇ ନେଲ ମୋ ସାନ ପୁଅକୁ ପଙ୍ଗୁ ଅଥକୁ ସଜେଇ ଦେଲ କାହିଁକି ଠାକୁରେ କାହିଁକି ତମ ମନ ଏତିକିରେ ଶକ୍ତି ହେଲାନି ଯେ ଆମକୁ ପୂର୍ବ ଉପାସରେ ମାରୁଛ ଠାକୁରେ କାହିଁକି କାହିଁକି ଠାକୁରେ ଆମକୁ ମାରି ଦଉନ କାହିଁକି ମାରି ଦଉନ नमस्कार समुदे नमस्कार तमे एते शीघ्र मरिबनी समुदे तमे आहुरी बंचीब खेलटा जमिब आ मरिगले खेल सरीब ତମେ ମାନେ ଏଠିକି ଆସିଛ କାହିଁକି समुदे तमे दुनिया विषय किसी जाना आज परा फ्रेंडशिप डे माने बंधुत्व दिवस हे बंधु आज जे बंधु पाखक किसी उपहार दबाको ତୁ ମତେ କି ଉପହାର ଦବ ଆରେ ସେଦିନ ମୋ ମୁହଁରେ ଚୂନ କାଳି ପରି ମତେ କଲୋନୀ ସାରା ବୁଲେଇଲୁ ଆରେ ତୁ ସେଦିନ ମୋରି ସାମ୍ନାରେ ମୋ ଜ୍ୱାଇଁକୁ ଜେଲକୁ ପଠେଇ ଦେଲୁ ଆଉ ତୁ ସେଦିନ ମୋ ବଡ଼ ପୁଅକୁ ମୋଠୁ ଛଡ଼େଇ ନେଲୁ ଆରେ ତୁ ବନ୍ଧୁ ନୁହେଁ ତୁ ହଉଛୁ ଗୋଟେ ବନ୍ଧୁକ ବାଜା ବାଜା ମୋ ଘରୁ ତୁ ମତେ କି ଉପହାର ଦବ ରାତି ରାତି ଆମେ ଏତେ କଷ୍ଟ କରି ଆସିଛୁ ଯେତେବେଳେ ଉପହାରଟା ନଦେଲେ ଆମର ମନୋଜିତ ହବନି ତମର ଇଚ୍ଛା ଥାଉ ବା ନଥାଉ ଉପହାରଟା ଦବୁ ନା ମଣିଷ ସହିତ ମଣିଷ ବନ୍ଧୁତା ସ୍ଥାପନ କରେ କିନ୍ତୁ ଅମଣିଷ ଠାରୁ ନୁହେଁ ଆରେ ତୁ ମତେ କି ଉପହାର ଦବୁ ତୁ ଗୋଟେ ଅମଣିଷ ତୁ ମତେ କି ଉପହାର ଦବୁ समुदे हे हिंग समुदी के टिके उपहार कथाटा जणै दियो ରାତି ରାତି ସମୁଦ୍ର ସମୁଦ୍ର ବୁଝିଲ ହିଙ୍ଗ ସମୁଦ୍ର ତମ ବଡ଼ ପୁଅ ରାଜ ତମ ପାଖକୁ ସବୁଦିନ ଫେରି ଆସୁଛି परी कराउ थाए नुए मोदिनु अन्य गति नाही समुदे तम पुआ एठी आसी पहुंचबा पूर्वरु आमे तमको मारी दबु ମୋର ଇଚ୍ଛା ଯେତେ ପାରୁଛ ଏମିତି ଦିନେ ହସୁଥିଲା ମହାଗର୍ବୀ ରାବଣ ଏମିତି ଦିନେ ହସୁଥିଲା ମହାମାନି ଦୁର୍ଯ୍ୟୋଧନ ଏମିତି ଦିନେ ହସୁଥିଲା ମହାପତାରୀ କଂସ ଆରେ ତାଙ୍କ ହସ ସବୁଦିନ ପାଇଁ ରହିପାରିନଥିଲା ଆଉ ତମମାନଙ୍କ ହସ କେବେ ବି ରହିପାରିବନି ଆଜି ସିନା ମତେ ମାରିଦବ ହେଲେ ତମମାନେ କେବେ ବଞ୍ଚି ପାରିବନି କେବେ ବଞ୍ଚି ପାରିବନି समुदे बाघ गुमुरिले शिकार खोजे मो बहु कहिला मो सळा चुतिया हळा बने लाश करे ला समुदे ए हिन्ना समुदे की सब दिन पे मारी दी और मारी दी ରାତି ରାତି ଆପଣ କହୁଛନ୍ତି ଯେତେବେଳେ ସମୁଦ୍ର ମୁଁ କଣ ତାକୁ ଛାଡ଼ିବି ତାକୁ ଗୋଟା ମାରିବି ନା नहीं बोले जाओ नहीं समुदे ଟିକେ ପାଖକୁ ଆସିଲ ବୁଝିଲ ସମୁଦ୍ର ତମେ ମତେ ମାରିଲ କାହିଁକି
ଏତେ ଦିନ ବନ୍ଧୁତା ସ୍ଥାପନ କଲା ପରେ ତମେ ମଣିଷ କେମିତି ମାରିବାକୁ ହୁଏ ଆଜି ପର୍ଯ୍ୟନ୍ତ ଶିଖିପାରିଲନି। ବୁଝିଲ ସମୁଦି ସେ ଶଳାଟା ସିନା ବୁଢା ହେଇଯାଇଛି ତା ଦେହ ପୁରା କାଚି ହବ। ଦେଖ ସମୁଦି ମୁଁ କେମିତି ଏ ହୀନ ସମୁଦିକି ବିନା ଯତ୍ନରେ ମାରିବି। କରାଉଥାଏ ନୁହେଁ ମରିନୁ ଅନ୍ୟ ଗତି ନାହିଁ। ସମୁଦି ଜନ୍ମ ନେଇଛ ଯେତେବେଳେ ଦିନେ ନା ଦିନେ ତ ନିଶ୍ଚୟ ମରିବ। ଆରେ ମରଣକୁ ଭୟ କରୁଛ କାହିଁକି? ଆସ
ना कहूल तुमको भोक लगे मु तुम पाउरुटी आनी बापा तुम ये शोच मु तुमको केते डाकिली बापा ए बापा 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 किसी कहबे न बो कहबे माने से सब दिन भाई साथी रे सोई जाई तभी बाली घरटा भागी बाली रे मिसे जाईची माने तो बाबा हां मो घर पड़ेची एलो बाबा सोइछदी बाबा घर पड़ेची तो हां बाबा पड़ेची तो बाबा दुनिया रे ना
Thank you.